ये आम पुटुली देखो आम पुटुली की पुटुली भगवान पुटुली पुटुली जमा वीडियो को आसबनी बोली मना करूला पुचुलु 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 जय जगन्नाथ सांग मैंने शुभ सकाळ तो मुझे पहुँची जाइए आम सुवर्णरेखा नदी पाखे देखिपे यहाँ हूँ आम सुवर्णरेखा नदी नदी बालियापाल प्रबल गरम हो प्रचंड खरा टाइम तो ये बर्तमान हो 11टा है 11टा है ना 10:45 तो सांग मैंने देखुए ये समस्त छोट पिला माने खेलती कदली बांस पड़ी तो सांग मैंने वीडियो को स्किप न करके लास्ट पर्यंत देखु वीडियो बहुत भल हबार अच्छी बहुत भल हम आपण मैंने देखुता कंटिन्यू देखुता स्किप भी जमा भी करेंगे आग को आहरी बहुत भल भल वीडियो आसो मत एमती सपोर्ट करूँ आ मो चैनल को किए जब नुआ आने सब्सक्राइब करूँ ये आम पुटुली देखो आम पुटुली की पुटुली भगवान पुटुली पुटुली जमा वीडियो को आसबनी बोली मना करूला देखो मुँह रह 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 छाड़ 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 पुटुली पुचुलु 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 तू जा उठिलु देखु मोबाइल की मोबाइल की देखु खुशी या ना किस खुशी चिक्की हाँ चिंटू आउ चिक्की ना या ना चिंटू या ना चिक्की चिक्की की टिके भल पाया दिंतु से जल्दी बढ़ जाऊ Moje, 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 moje. Na odpuśćnij. किसको बोल रहे थे नहीं किस लगाई या भीतर लगाई किस प्याज तुम जीवन काल के भूत देखिच तुम जीवन काल छुआ बेले भूत के देखिच आगे कह आम टे शुणा तुम जीवन काल के भूत देखिच के देखिच आम टे शुणा आते वर्ष तलर कथा कह प्राय 30 वर्ष 30 वर्ष माने एबेठू 30 वर्ष तले कथा तमें से तुम बयस केते 45 50 45 50 50 to 45 कि 40 एरकम 40 आड़ हो केट देखी मालगड़िया 500 माने जलसर जाऊले जलसर जाऊले हाँ कह विस्तार आमर 25 नुआंत जाऊले रातिर जाऊ गोटे पदार सब जे खेचना बाड़ी हुए से खेचना बाड़ी गुड़ाक सब होप होप देउछंती नड़ी कलर को होप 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 देउछंती
ଆମେ ସେଇ ପଦା ଦେଇକି ଯିବା হুম ମାଳଗଡ଼ିଆ ବାଣ୍ଠର হুম কৃষক এরকম কৃষক হুম যে আমি সেটি ভার সেই পদা ଦେଇକି ଯିବା হুম এই হোলি পুজো মাপে তাଙ୍କର এরকম ହଉଛନ୍ତି ଆମେ ଏଇଠି ଭାର ସବୁ ରଖିଦେଲେ হ্যাঁ ଆମେ 20-25 ଦିନକୁ ବି ଅଛେ হুম ତାପରେ ସେରকম ଡେଇଁଲେ হুম ଆମର ଦେଖୁଛେ ଠିଆ ହେଇକି হুম ତାପରେ ଗୋଟେ ଆଲୋ ଆଗେ ଚାଲିଗଲା ପଶ୍ଚିମକୁ ଚାଲିଗଲା ହଉ ମାନେ ଗୋଟେ ଆଲୋ ଗୋଟେ ଆଲୋ ହଁ হুম ଗୋଟେ ଖାଙ୍କାବାଡ଼ି ଆଲୁ ଜଳିକି ଚାଲିଗଲା ସେମାନେ ହଁ ପଚାମା হুম ତାପରେ ଗୋଟେ ସବୁ ଯେତେ ସେ ପଦାର୍ଥ ଥିଲେ হুম ସବୁ ସେଇ ପଚାମା ଚାଲିଗଲେ হুম ତାପରେ ଆମେ ସେଇ ପଦାର୍ଥ ଦେଇକି ଯିବା ଦଶ হুম ଯିବା ବେଳକୁ ଆମର ଖାଲି ପଦା ସାରା ଖାଲି ନିଆଁ ଝୁଲ ନିଆଁ ପଡ଼ିଛି হুম ଆଉ ସେ ତ ପଡ଼ିଗଲେ ଆମର ପାରିଗଲେ ଆଉ ଦିନେ ଆମର ମୁଁ ଇଆଡ଼େ ଥିନି ସୁକା ଭିତରେ ଯାଇ ରାତିରୁ ରାତି 3ଟା ଯାଇଥିବି হুম ଆମର ସୁକା କେତେ ରହିଲା କିନ୍ତୁ ଧାନ କାଟା ହେଇଗଲାଣି ନୟାଗଡ଼ରୁ ପଳେଇଲେ হুম ସୁକା କେତେ ରହିଲା ମଙ୍ଗଳବାର ଦିନ ରାତି 3ଟାରୁ ଉଠିକି ମୁଁ ଏଇ ବାଟେକି ସାଇକେଲ ଗଡ଼ିକି ଯାଉଛି ତା ପଛରେ ସୁକା ନଦା ହେଇଛି হুম ଗଡ଼ିଆରି କତିକି ବରଷ କତିକି ଗଲେ ଚଢ଼ି ପଡ଼ିକି ଯିବି ପୂର୍ଣ୍ଣ ମନ୍ଦିର 5ଟାରୁ ଠିକ୍ ସେ ଓ ଗଛ ଯେ ଥିଲା হুম ଏ ଓ ଗଛ ଛାଇ ପଡ଼ିଛି ହଳଦୀ ପଡ଼ିଛି ସେ ଛାଇର କି ଗୋଟେ ବୋହୂ ଠିଆ ହେଇଛି ବହୁଠି ଆଜି ଧଳା ଶାଢ଼ୀ ପିନ୍ଧିକି হুম ବୋହୂ ମାନେ ବୋହୂ ଗୋଟେ ଠିଆ ହେଇଛି ହଉ ମୁଁ ପୁଣି ଅନୁମାନ ଝେଡ଼ା ଝଗଡ଼ ଫେରିବାର ରାତି 5ଟା ହେଇଗଲାଣି ଅନୁମାନ ମୋ ଜମ୍ବୁ ଭାଇ ସେ ବାଙ୍ଗର ସାଇଡ଼୍ হুম ହଉ ଯେ ମୋର ଆଉ ଡରିଲେନି ଚାଲିଗଲି হুম ମୋର ବାଟ ଚାଲିଗଲି ଗଛ ପାଖରେ ଯେ ବାଟ ଥିଲା হুম ସେଟା ହୋଲି ପଡ଼ିକି ଠିଆ ହେଇଛନ୍ତି হুম ତାପରେ ମୁଁ ଆସିକି ଦ୍ୱିପହର ବେଳକୁ ଆଇନି ଦିନ 1-1:30 ବେଳକୁ ଆଇନି হুম ଆସି ଆମର କହିନି ବେ ମୋ ଜମକୁ ପଚାରିବୁ ତ ସେ ହଳଦୀପୁରକୁ 5ଟା ଝଡ଼ା ପେଟ ଦେଇକି ଯାଇଲେ କି ନାହିଁ হুম ମୋର ଟିକେ ସନ୍ଦେହ ଲାଗିଛି হুম କିଏ ଠିଆ ହେଲା ତାପରେ ସେ ତାର ପଚାରିତେ ଯେ ଗଲା କହିଲା କେନେ ମୋର ଯିବି କେନ ହଉ ମୁଁ ଜାଣିନି ତ ମୋର ମୁଁ ଖାଲି 5ଟା ଯିବି କେନ ହଁ ଦେଇ ଆସି କହିଲା ଏରকম ସେ ଯାଇନି କହୁଛି ମୁଁ ତାହେଲେ କାହାର କ'ଣ ସଜୁ হুম ଆଉ ତାହେଲେ ସେ ଭାଇର ବୋହୂ ଯେ ମରିଗଲା ଶ୍ରୀକାନ୍ତ ନାଇକ ଶ୍ରୀକାନ୍ତ ମହାନ୍ତି ଝିଅ ହଁ ସେ ସେତେବେଳକୁ ବାଙ୍ଗର ମରିଗଲେଣି ସାଇଡ୍ ସେତେବେଳକୁ ମରିଗଲେଣି ସେ ହଁ ସେ ବାଙ୍ଗର ସାଇଡ୍ ମୁଁ ତାହେଲେ ସେଇ ଆଉ ଆଉ କେବେ ମାନେ ଧାନ କାଟା ଭିତରେ ତୁମେ ଧାନ କାଟତେ ଯାଇଥିବ କି ମାଛ ଧରତେ ଯାଉ ନା ମାଛ ଧରତେ ଯାଉଥିବା ବେଳେ ମାନେ ଭିତରେ କି ତୁମେ କେବେ ଦେଖିଛ କି ଭୂତ କଥା ଭୂତ କି ଡାହାଣୀ ଫାଣି ଚିରକୁଣି ସେ ନୟାଗଡ଼ର ତାରମାନେ ନୟାଗଡ଼ଟା ପଶ୍ଚିମା ହୁଁ ଉତ୍ତର ଦକ୍ଷିଣ କେବେ କେହି ଶୋଇବନି କେନେ ବାଟରେ ଉତ୍ତର ଦକ୍ଷିଣ କେହି ଶୁଅନ୍ତିନି ନା କେନେ ନା ସେ ରାତିର ସବୁ ଯିବ ଯିବା ଆସିବା କରି ରାସ୍ତାର ତେଣୁ ଭୂତ ବି ଯିବା ଆସିବା କରିବ ହଁ ତେଣୁ ଗୋଟେ ଜାଗାର ଆମର ଏଇ ଭବାନୀ ଜଣା ଗୋଟେ ଜାଗାରେ ଶୋଇଲା କାଳେ ଫାମ୍ପଡ଼ି ଦେଲା ଉଠେଇକି ହଉ ସେ ଉତ୍ତର ଦକ୍ଷିଣ ଶୋଇଲା ତେଣୁ ଶୋଇତେ ହେନ ନୟାଗଡ଼ ବା ଯେକୌଣସି ବାଟର ଶୋଇତେ ହେନେ ଏଇ ସେଇ ପଶ୍ଚିମା ଶୋଇତେ ହେବ ସେଇଥିପାଇଁ କି ମାନେ ଉତ୍ତର ଦକ୍ଷିଣ କେହି ଶୁଅନ୍ତିନି ଗୋଟେ ନିୟମ ଅଛି ଆଉ ସେଇଠୁ ଶୁଣନ୍ତିନି ରାସ୍ତା କଭାର ହେଇଗଲା ସେ ଯିଏ ଯିବା ଆସିବା ରାତିରେ ଯେ ରାତି 12ଟା ବେଳେ ସନ୍ଧ୍ୟା ବେଳେ ଯିଏ ଯିବା ଆସିବା କରିବ ସେ ମାନେ ଯିବ କବାଟେ ତୁ ତ ବାଟ କଭାର କରି ଶୋଇବୁ ସେ ଯାଇକି ଯିବନି କି ନା ହବନି ମାନେ ଦୁନିଆରେ ଭୂତ ଅଛନ୍ତି ଭୂତ ଅଛି ଏବେ ଏବେକା ଦୁନିଆରେ ମାନେ ଏବେ ଆଧୁନିକ ଦୁନିଆ ହେଲାନି ନା ଏବେ ଅଛନ୍ତି ନା ନାହାନ୍ତି ମୁଛ ତ ମୋର ଦେଖିନି ଜାଣେନି ଏବେ ଲାଗୁଛି କି ହଁ ଲାଗୁଛି ସେଇଟା ତ କଥା ମାନେ ଭୂତ ନଥିଲେ ଲାଗେନି ନା ଲାଗୁଛି ଲୋକମାନଙ୍କ ଦେହରେ ଲାଗୁଛି ଅଛି ଭୂତ ଅଛି ନହେଲେ ଲାଗୁଛି କି ଆଉ ଡାହାଣୀ ଫାଣି ଦେଖିନ କେବେ ବି ଡାହାଣୀ ଆଗରୁ ମୁଁ ଦେଖିନି ଯେ ଶୁଣିଥିଲେ ଲୋକମାନେ କୁହନ୍ତି ଯେ ଡାହାଣୀକି ଦେଖିଲେ ମାନେ ସେ ମାରିଦବ ନା କ'ଣ ମାନେ ସିଏ ଭେଟନା ହେଇଯିବ ଏଇ ମାର୍କଣ୍ଡିଆ ଭାଇ
ତା ନା କାଳିଆ ହଁ ତାରି ମା ମାରିଦେଲା ତା ମାଆ ଡାହାଣୀ ତ ସେ ମାରକଣ୍ଡିଆ ମା ବଡ଼ ଡାହାଣୀ ହଉ ଯଦି ଡାହାଣୀ ସେ ଚରା କରିছে ରାଜ୍ୟରେ ଯାଆନ୍ତି ସବୁଦିନ ଏଙ୍ଗଳା ହେଇକି ଯିବେ ଆଇଲା ବେଳକୁ ଦେହର କିଛି ରହିବନି ଲଙ୍ଗଳା ହେଇକି ପୁରା ଯିବେ ଆଇଲା ବେଳକୁ ମୁଣ୍ଡରୁ ଚାଲିବେ ଏଇ ମୁଣ୍ଡରୁ ଚାଲିବେ ଗୁଡ଼ ଉପରକୁ କରିକି ଆଇବେ ମୁଣ୍ଡରୁ ଚାଲିବେ ସେମାନେ ଖାଆନ୍ତି କିସ ଗୋ ଗୋ ହେମିତି ସବୁ ମୁଡ଼ା ଫଡ଼ା ଯାହା ପାଇବେ ହଁ ଡାହାଣୀ ମାନେ କ'ଣ ଭଲ ଲୋକ ଡାହାଣୀ ହେଇଯାନ୍ତି ନା ଭଲ ଲୋକ ସେମାନେ ଜାଣିପାରନ୍ତି କିଛି ନା କିଛି ଜାଣିପାରନ୍ତିନି ନା କେତେବେଳେ ସେ ଜାଣିପାରନ୍ତି ସେ ତାଙ୍କ କୋଳା ସୁଆର ହେଇଯାଏ କିସ ହେଇଛି ଦୁନିଆରେ ଏମିତି କିଛି ଜିନିଷ ଥାଏ ସାଙ୍ଗମାନେ ଯେଉଁଟାକି ଆମେ ଜାଣିନଥାଉ ଯେମିତିକି ଜେଜେ ଯେମିତି କହିଲେ କି ଦୁନିଆରେ ବି ଏବେ ବି ଭୂତ ଅଛନ୍ତି ଡାହାଣୀ ଅଛନ୍ତି ଯୁଗୁନି ଅଛନ୍ତି ଏବେ ବି ଅଛନ୍ତି କିନ୍ତୁ ଆମେ ଯେଉଁଟାକୁ ବିଶ୍ୱାସ କରୁନେ କାହିଁକିନା ଆମେ ଯେଉଁ ଜିନିଷଟା ଦେଖିନେ ତାକୁ ତ ଆମେ ବିଶ୍ୱାସ କରିପାରିବୁନି ନା କିନ୍ତୁ ତାଙ୍କର ଯଥେଷ୍ଟ ବୟସ ହେଲାଣି ସେମାନେ ଜାଣିପାରୁଛନ୍ତି କି ମାନେ ସେଇ ପିଢ଼ିରୁ ତାଙ୍କ ବୟସ ବହୁତ ହେଲାଣି ସେମାନେ ଜାଣିକି ହିଁ ଆସିଛନ୍ତି ତ ସେଇଥିପାଇଁ କି ତାଙ୍କ କଥାଟା ଆମକୁ ସେୟାର କଲେ ତ ସେ ଦେଖିଛନ୍ତି ଦୁନିଆରେ ଭୂତ ଏବେ ବି ଅଛନ୍ତି କିନ୍ତୁ କିଛି ଲୋକ ଅଛନ୍ତି ବିଶ୍ୱାସ କରନ୍ତିନି କିଛି ଲୋକ ଅଛନ୍ତି ବିଶ୍ୱାସ ବି କରନ୍ତି ତ ଆମକୁ ମାନି ନେବା ଦରକାର ଯେହେତୁ ବୃଦ୍ଧ ଲୋକଟେ କହୁଛି ମାନେ ଆମକୁ ମାନି ନେବା ଦରକାର କି ଭୂତ ଅଛନ୍ତି ଦୁନିଆରେ ତ ବେଶୀ କିଛି ସାଙ୍ଗମାନେ କହିବିନି ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି ତ ସାଙ୍ଗମାନେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିବେ ଆଉ ମୋତେ ସପୋର୍ଟ କରନ୍ତୁ ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆଉ ମଜାଦାର ଭିଡ଼ିଓ ନେଇକି ଆସିବ ତମ ଭାଇ ବାଏ।